କାଳିଆରୁ ଶିଖିଲେ ନି ରାଜ୍ୟ ସରକାର, ପିଏମ୍ କିସାନ ତାଲିକାରେ ବି ସମାନ ଭୁଲ, କେନ୍ଦ୍ରକୁ ରାଜ୍ୟ ଦେଇଥିବା ତାଲିକାରେ ପୁଳା ପୁଳା ଅଯୋଗ୍ୟ। ସାମ୍ନାକୁ ଆସିଲା ରାଜ୍ୟ ସରକାରଙ୍କର ଆଉ ଏକ କେଳେଙ୍କାରୀ। କେନ୍ଦ୍ରର ପିଏମ୍ କିସାନ ଟଙ୍କା ହଡପ ପାଇଁ ରାଜ୍ୟ ସରକାର ରଚିଥିଲେ ଷଡ଼ଯନ୍ତ୍ର। ନିଜସ୍ୱ ଯୋଜନା କାଳିଆରେ 50,000ରୁ ଅଧିକ ଅଯୋଗ୍ୟ ସାମ୍ନାକୁ ଆସିଥିବା ବେଳେ ଏବେ ପିଏମ୍ କିସାନ ଯୋଜନାରେ ବି ପୁଳା ପୁଳା ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା କେନ୍ଦ୍ରକୁ ପଠାଇଛନ୍ତି ରାଜ୍ୟ ସରକାର। ଏଭଳି ସାଙ୍ଘାତିକ ତଥ୍ୟ କେନ୍ଦ୍ର ସରକାରଙ୍କ କୃଷି ମନ୍ତ୍ରଣାଳୟର ରିପୋର୍ଟରୁ ସାମ୍ନାକୁ ଆସିଛି। କେନ୍ଦ୍ର କୃଷି ମନ୍ତ୍ରଣାଳୟର ତଥ୍ୟ କହୁଛି ଓଡ଼ିଶାରୁ 8,790 ଜଣ ଅଯୋଗ୍ୟ ହିତାଧିକାରୀ ପିଏମ୍ କିସାନ ଯୋଜନାରେ ଟଙ୍କା ନେଇଛନ୍ତି। ବିଭିନ୍ନ କିସ୍ତିରେ ବେଆଇନ ଭାବେ ଏମାନେ 4,68,00,000 ଟଙ୍କା ହାତେଇଛନ୍ତି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛି ବିଜେପି। ପାର୍ଲାମେଣ୍ଟରେ ଯେଉଁ ଆଲୋଚନା ଚାଲିଛି ସେଥିରେ ଏବେ ଧରା ପଡ଼ିଗଲା ଯେ ବହୁତ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିରେ ବର୍ଷକୁ 6,000 ଟଙ୍କା ଯେଉଁ କେନ୍ଦ୍ର ସରକାର ଦେଉଛି, ଯେଉଁମାନେ ସେ ଟଙ୍କା ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେଭଳି ଅନେକ ଲୋକଙ୍କର ତାଲିକା କିଛି ରାଜ୍ୟ ପଠାଇଛନ୍ତି କେନ୍ଦ୍ରକୁ, ଓଡ଼ିଶା ମଧ୍ୟ ପଠାଇଛି, ଏବଂ ସେମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିରେ 6,000 ଟଙ୍କା ବର୍ଷକ ହାତେଇ ନେଇଛନ୍ତି। ଏବଂ ବହୁତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପ୍ରକୃତରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର ବର୍ଷକୁ 6,000 ଟଙ୍କା ପାଇବା କଥା, ତାଙ୍କର ନାମ ତାଲିକା ରାଜ୍ୟ ସରକାର ପ୍ରସ୍ତୁତ କରିପାରୁନାହାନ୍ତି, ସେମାନଙ୍କୁ ଚିହ୍ନଟ କରିପାରୁନାହାନ୍ତି, ଏବଂ ତାଙ୍କର ନାମ ତାଲିକା କେନ୍ଦ୍ରକୁ ସଠିକ୍ ହିସାବରେ ଦେଇପାରୁନାହାନ୍ତି। ପିଏମ୍ କିସାନ ଯୋଜନାର ଗାଇଡ୍ଲାଇନ୍ ଅନୁଯାୟୀ ରାଜ୍ୟ ସରକାରଙ୍କ ଠାରୁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପାଇବା ପରେ କେନ୍ଦ୍ର ସରକାର ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥାନ୍ତି। ଏବେ ପ୍ରଶ୍ନ, ରାଜ୍ୟ ସରକାର କେନ୍ଦ୍ର ନିକଟକୁ ପଠାଇଥିବା ଚାଷୀଙ୍କ ତାଲିକା ଭିତରୁ କିପରି ପୁଳା ପୁଳା ଅଯୋଗ୍ୟ ବାହାରିଲେ? କିଏ ଏମାନଙ୍କ ନାଁକୁ ପଠାଇଥିଲା କେନ୍ଦ୍ର ସରକାରଙ୍କ ନିକଟକୁ? ତେବେ କେନ୍ଦ୍ରକୁ ଏହି ଅଯୋଗ୍ୟ ହିତାଧିକାରୀମାନଙ୍କ ତାଲିକା ଦେଇ ଏବେ କାଠଗଡ଼ାରେ ଖୋଦ ରାଜ୍ୟ ସରକାର। ସରକାରଙ୍କ କାର୍ଯ୍ୟକଳାପ ଉପରେ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ତାର ଗୋଟେ ଫୋରମ ଅଛି, ରେଡ୍ରେସାଲ ଫୋରମ, କିମ୍ବା ତାକୁ ରେକ୍ଟିଫାଇ କରିବା ପାଇଁ ଯଦି ଏନି ଯୋଜନା ତାକୁ କରିବାରେ ନିଶ୍ଚୟ ରୂପାୟନ କରିବା ବେଳେ କିଛି ଜାଗାରେ ତ୍ରୁଟି ବିଚ୍ୟୁତି ରହିଥାଇପାରେ, କିନ୍ତୁ ତାଙ୍କ ପାଖରେ ତ ତଥ୍ୟ ଅଛି, ସେମାନେ ତାକୁ ଇଣ୍ଟରାକ୍ସନ କରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସିଆଲ, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଅଫିସିଆଲ ଦେ ୱିଲ୍ ଫାଇଣ୍ଡ ଦି ଲିଷ୍ଟ। ତେବେ ଏଠାରେ କେଉଁ ଆଧାରରେ ତାଲିକା ପ୍ରସ୍ତୁତ କରିଥିଲେ ରାଜ୍ୟ ସରକାର? ଏହି ପୁଳା ପୁଳା ଅଯୋଗ୍ୟ ଶାସକ ଦଳର କର୍ମୀ ନୁହନ୍ତି ତ? କାରଣ ପୂର୍ବରୁ କାଳିଆ ଯୋଜନାରେ ଅନେକ ନେତା, ମନ୍ତ୍ରୀ ଓ ବିଜେଡି ଅନୁଗତଙ୍କୁ ଟଙ୍କା ଯାଇଥିବାର ତଥ୍ୟ ସାମ୍ନାକୁ ଆସିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।